ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ କରୁଛି ନମସ୍କାର। ମୁଁ ବ୍ୟଙ୍ଗ କବି ବାଉଧର। ଆଉ ଥରେ ଆଜ୍ଞା, ଯୋଡ଼ ହସ୍ତରେ ମୁଁ କରୁଛି ଆପଣମାନଙ୍କୁ ନମସ୍କାର। ନମସ୍କାର ନ କରିକି ଆଜ୍ଞା ମୋର ଉପାୟ ନାହିଁ। କଥାରେ ଅଛି ଆଜ୍ଞା, ନିଜ ବୁଦ୍ଧିରେ ଘାସ କାଟିବ, ହେଲେ ପର ବୁଦ୍ଧିରେ ଯଦି ଘୋଡ଼ା ଚଢ଼ିବ ନା, ଯଦି ଘୋଡ଼ା ଫିଡ଼ିକି ଗଲା, ଜାଣିବ ଯେ ଆପଣଙ୍କ ବେଳଟା ଖରାପ ପଡ଼ିଗଲା। କିନ୍ତୁ ସେ ବୁଦ୍ଧିରେ ଜମା ପଡ଼ନ୍ତୁ ନାହିଁ ଆଜ୍ଞା ମୋ ପରି। ମୁଁ ଆଜ୍ଞା ବୁଦ୍ଧିରେ ପଡ଼ିଥିଲି, ନାମ ନେଇଥିଲି। ଗଲା ନିର୍ବାଚନ ଠାରୁ ଗାଲ ମୋର ରହିଛି ଫୁଲିକି। ଜଣେ ଭଦ୍ର ମହିଳାଙ୍କ ହାତକୁ ଧରିଦେଲି, ତାଙ୍କ ସ୍ୱାମୀଙ୍କ ବ୍ରହ୍ମ ଚାପୁଡ଼ା ଖାଇକି ଏ ଯାଏ ଯାଇନି ମୋର ବଥା, ଏ ଯାଏ ଗାଲରୁ ମୋର ଯାଇନି ବଥା। ଦେହ ହାତ ମୋର ଶୀତେଇ ପଡ଼ୁଛି ମନେ ପଡ଼ିଗଲେ ସେଦିନର କଥା। ଗୋଟାଏ ମେଞ୍ଚଡ଼ ଗାଲୁଆ ଏଜେଣ୍ଟ ଟୋକା ରଖିଥିଲା ବୋଧେ ମୋ ଉପରେ ରାଗ। କହିଲା, ତମ ମାଉସୀ ସହିତ ମୁଁ ତମର କରେଇଦେବି ଯୋଗ। ଭୋଟ କେନ୍ଦ୍ରରେ ଚିହ୍ନେଇ ଦେଲା ସିଏ, କହିଲା ଏଇ ତମର। ଭଦ୍ର ମହିଳାଙ୍କ ହାତ ଧରି ମୁଁ ତ ଡାକିଦେଲି ପ୍ରିୟେ, କିଏ ସେ ଗୋଟାଏ ପଛରୁ ମାରିଲା ଢିଏ। ତା ସ୍ୱାମୀଟା ଦୌଡ଼ି ଆସି ମୋ କଲରକୁ ଧରିଲା, ହଇରେ ରସିକ, ତୁ କିଏ? ରଗେଇଲା ଗୋଟେ ବ୍ରହ୍ମ ଚାପୁଡ଼ା। ସେଇଦିନ ଠାରୁ ସମାଜରେ ମୋର ଖସି ଯାଇଛି ମୋ ସମ୍ମାନର ଅତଡ଼ା। ବଞ୍ଚିଥିଲା ବେଳେ ଯାହା କରୁଥିଲା, ମଲା ପରେ ବି ଛାଡ଼ିଲା ନାହିଁ। 12 ବର୍ଷ ହେଲା ମଲାଣି ସିଏ, ତଥାପି ଆସୁଛି ଭୋଟ ଦବା ପାଇଁ, ତଥାପି ଆସୁଛି ଭୋଟ ଦବା ପାଇଁ, ତଥାପି ଆସୁଛି ଭୋଟ ଦବା ପାଇଁ।